ଦୁଲୁକୁଚି ଉଦଳା ଉପଖଣ୍ଡସ୍ତରୀୟ ଉଦଳା ମହୋତ୍ସବ ଧୁମୁସାର ତାଳେ ତାଳେ ଝୁମୁଛନ୍ତି ଉଦଳାବାସୀ। ସରସ୍ୱତୀ ପୂଜାଠାରୁ ଆରମ୍ଭ ହୋଇଛି ଉଦଳାର ପ୍ରସିଦ୍ଧ ମେଳା। ସକାଳଠୁ ସଞ୍ଜ ଯାଏ ମେଳାରେ ଜମୁଛି ଲୋକଙ୍କ ଭିଡ଼। ସନ୍ଧ୍ୟା ହେଲେ ସାଂସ୍କୃତିକ ମଞ୍ଚରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ମେଳାର ପାଖାପାଖି 500ରୁ ଅଧିକ ଦୋକାନୀ ନିଜର ପସରା ମେଲାଇଛନ୍ତି। କରୋନା କଟକଣା କାରଣରୁ 2 ବର୍ଷ ଧରି ମେଳା ବନ୍ଦ ରହିଥିଲା, ତେଣୁ ଚଳିତ ବର୍ଷ ଏହି ମେଳାକୁ ଉପଭୋଗ କରିବା ପାଇଁ ଲୋକଙ୍କ ଭିଡ଼ ଲାଗି ରହିଛି। ଘରୋଇ ଉପକରଣଠାରୁ ଆରମ୍ଭ କରି ଖାଦ୍ୟ ଦୋକାନ, ଦୋଳି, ଆଇସ୍କ୍ରିମ୍, ମୀନା ବଜାର ଆଦି ଦୋକାନ ବୁଲିବା ସହିତ ନିଜର ଆବଶ୍ୟକୀୟ ସାମଗ୍ରୀ କିଣୁଛନ୍ତି ଲୋକେ। ପ୍ରତିଦିନ ସନ୍ଧ୍ୟା ହେଲେ ହଜାର ହଜାର ଲୋକଙ୍କ ଭିଡ଼ ଏହି ମେଳାରେ ଦେଖିବାକୁ ମିଳେ। ମେଳାରେ ବର୍ତ୍ତମାନ ଆମେ ଦେଖୁଛୁ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବୃଦ୍ଧି ହେଉଛୁ, ତାପରେ ଦୋକାନ ବଜାର ସବୁ ପଡ଼ିଛି, ଭଲ ଭଲ ଆଇଟମ୍ ଖାଦ୍ୟ ଆମେ ଖାଉଛୁ, ତେଣୁ ମେଳାଟାକୁ ମନ ଭରି ଉପଭୋଗ କରୁଛୁ। 2 ବର୍ଷ ପରେ ବହୁତ ଏକ୍ସାଇଟମେଣ୍ଟ ଥିଲା, କେବେ ହବ ସାଙ୍ଗମାନେ ବି ସବୁ ଆସିବେ, ବାହାରୁ ଆସୁଛନ୍ତି ସବୁ ସାଙ୍ଗମାନେ, ଆଉ ଭେଟ ହେଲୁ, ଭଲ ଲାଗିଲା। ଆଜିକା ଡେଟ୍ର ଉଦଳା ଉପରେ ମେଳା ହେଲା, ଏଇଟା ବହୁତ ପରମ୍ପରାଗତ, ବହୁତ ବର୍ଷ ଧରି ମେଳା ଚାଲି ଆସିଥିଲା, ବହୁତ ବାଧା ବିଘ୍ନରେ ଏ ବର୍ଷ ଯେଉଁ ମେଳା ହେଇଛି ଆଉ ମହୋତ୍ସବ ହେଇଛି, ବହୁତ ଖୁସି ଲାଗୁଛି। ଉଦଳା ବାରିପଦା ସମେତ ଜିଲ୍ଲା ବାହାରୁ ବ୍ୟବସାୟୀମାନେ ଆସି ଏଠାରେ ନିଜର ପସରା ମେଲାଇ ବେଶ 2 ପଇସା ରୋଜଗାର କରୁଛନ୍ତି। ଏହି ମେଳା ଜାଗର ପୂର୍ବଦିନ ଶେଷ ହେବାକୁ ଥିବାବେଳେ ମେଳାରେ ଶାନ୍ତି ଶୃଙ୍ଖଳା ନିମନ୍ତେ ମହୋତ୍ସବ କମିଟି ସହିତ ପୋଲିସ ପ୍ରଶାସନ ସଜାଗ ରହିଛି। ବିଶେଷ କରି ମେଳା ପଡ଼ିଆରେ CCTV ମଧ୍ୟ ଲଗାଯାଇଛି। ଭିଡ଼ ପ୍ରବଳ ଭିଡ଼ ଦେଖିପାରୁଛନ୍ତି ଆପଣମାନେ, ଜନସମୁଦ୍ର ଭଳିଆ ରହିଛି, 15-20 ହଜାର ଲୋକ ସମାଗମ ରହୁଛି ସବୁ ଏହି ସମୟରେ। ଏହି ସରସ୍ୱତୀ ପୂଜା ଟାଇମ୍ରେ ସମସ୍ତେ ଉପଭୋଗ କରିବା ପାଇଁ ଚାହିଁ ବସିଥାନ୍ତି, ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବ ଆସିଥାନ୍ତି, ତେଣୁ କମିଟି ତରଫରୁ, ଧୁମସା କମିଟି ତରଫରୁ ସବୁ ପ୍ରକାର ଆୟୋଜନ ହେଇଛି। ପ୍ରଶାସନିକ କ୍ଷେତ୍ରରେ ଫାୟାରଠୁ ଆରମ୍ଭ କରି ପୋଲିସ କ୍ଷେତ୍ରରେ PHD ପାଣି ଯୋଗାଇ ଦେଉଛି, ଆମର NSC ର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଆମକୁ ସହଯୋଗର ହାତ ବଢ଼ାଇଛନ୍ତି, ତେଣୁ ଏ ଅଞ୍ଚଳକୁ ସମସ୍ତେ କିଭଳି ମେଳାଟାକୁ ମାନେ ଶାନ୍ତି ଶୃଙ୍ଖଳା ଚଳେଇ ନିଆଯିବ, ମେଳା କମିଟି ତରଫରୁ CC କ୍ୟାମେରାର ଆୟୋଜନ ହେଇଛି। ଲୋକେ ମେଳାରେ ଚଟପଟା ଖାଦ୍ୟର ମଜା ନେବା ସହିତ ଘରକରଣା ମଧ୍ୟ କିଣି ନେଉଛନ୍ତି। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।